भाई गोटे फॉर्मल सार्ट देखिए मौसा टे फॉर्मल सार्ट देखिए ସାର୍ ଆପଣ କିଏ ଜାଣିପାରିଲିନି ବାବା। ସାର୍ ଆପଣ ମତେ ଚିହ୍ନି ପାରିନାହାନ୍ତି ମୁଁ ସୂର୍ଯ୍ୟ ସାର୍ ସୂର୍ଯ୍ୟକାନ୍ତ ଦାସ ଆପଣଙ୍କର ଚତୁର୍ଥ କ୍ଲାସ ଷ୍ଟୁଡେଣ୍ଟ। ଓ ଆଚ୍ଛା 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 ଆରେ ବାପା ତୁ ଏତେ ବଡ ହେଇଗଲୁଣି। ଆଜ୍ଞା ସାର୍ ଆଉ ତୁ ଏବେ କରୁଛୁ କଣ? ଆପଣ ବାଙ୍ଗାଲୋରରେ ସଫ୍ଟୱେର ଇଞ୍ଜିନିୟର ସାର୍। ଓ ଆଚ୍ଛା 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 ବଢିଆ ବଢିଆ ବଢିଆ। ଆଉ ସାର୍ ଆପଣ ଏଠି ହଁ ମୁଁ ଏଇ ଦୋକାନରେ କାମ କରେ ଆଉ। ଦେଖ ଡ୍ରେସ୍ ଦେଖେ। ସାର୍ ଟିକେ ବାହାରକୁ ସାର୍ ଆସିପାରିବେ? ହଁ କହୁନୁ ବାପା। ଆସନ୍ତୁ ସାର୍ ବାହାରକୁ କଥାବାର୍ତ୍ତା। अरे भाई तुम जो पिला थी गोटे कोल्ड ड्रिंक्स मंगातु मैं आइले पेमेंट कर दूँ। ଆରେ ନାଇଁ ବାବା ଏସବୁ କଣ ଦରକାର ଅଛି? ସାର୍ ଆପଣ ବ୍ୟସ୍ତ ହୁଅନ୍ତୁ ସାର୍ ପ୍ଲିଜ୍। ଆଉ ବାବା କଣ ତୋ ଖବର କଣ କହ? ସାର୍ ମୁଁ ବହୁତ ଭଲ ଅଛି ସାର୍। ଆଉ ଘରେ ସବୁ ବାପା ମା କେମିତି ଅଛନ୍ତି? ସାର୍ ବାପା ଆଜିକୁ 5 ବର୍ଷ ହେଲା ଆଉ ନାହାନ୍ତି ଦୁନିଆରେ। କାଇଁ କଣ ହେଇଥିଲା ବାପାଙ୍କର? ସାର୍ ବାପା ହଠାତ୍ ହାର୍ଟ ଚୋକରେ ସାର୍ ଚାଲିଗଲେ। ଆଉ ତମ ମା ସେ କେମିତି ଅଛନ୍ତି? ସାର୍ ବାପାଙ୍କର ଯିବାର 6 ମାସ ପରେ ମା ବି। ଓହୋ ଆଚ୍ଛା ହଉ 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 ଆଉ ଛାଡ ସେ କଥା। ଆଉ ଆଉ ତୁ ମ୍ୟାରେଜ କଲୁ ନା ନାଇଁ ବା? ସାର୍ ମୋର ମ୍ୟାରେଜ ସରିଲା 6 ମାସ ହେଲା ସାର୍। ଆଚ୍ଛା ଆଚ୍ଛା ସାର୍ ମୁଁ ଦିଅନ୍ତୁ। ଆଚ୍ଛା ହଁ ମୁଁ ପିଉଛି ପିଉଛି ପିଉଛି। ଆଉ ବାପା ବୋଉ ପିଲା ଭଲଟି? ସାର୍ ପୁଅ ପିଲା ବହୁତ ଭଲ। ସାର୍ ସବୁଠୁ ବଡ କଥା ହେଲା ଆପଣ ଜାଣିଲେ ବହୁତ ଖୁସି ହେବେ ସେ ବି ଆପଣଙ୍କ ଛାତ୍ରୀ। ଆଚ୍ଛା ଆଚ୍ଛା କିଏ କହିଲୁ ବାପା? କଣ ସାର୍ ଭୁଲିଗଲେ ଯାହା ପାଇଁ ମତେ ଗୋଟେ ପିରିୟଡ ବାହାରେ ଆଣ୍ଟି ଦେଇଥିଲେ। ଓହୋ କଣ ତା ନାଁ ଟା? ଓହୋ ପିଙ୍କି ପିଙ୍କି। ସାର୍ ସାର୍ ଆଜ୍ଞା ଆଚ୍ଛା ଆଚ୍ଛା ବଢିଆ ଆଉ। ସାର୍ ମୋ କଥା ଛାଡ଼। ଭଲ ଝିଅଟେ। ସାର୍ ଏବେ ମୋ କଥା ଛାଡ଼ନ୍ତୁ ଆପଣଙ୍କ କଥା କୁହନ୍ତୁ ସାର୍। ଆଉ ସାର୍ ଆପଣ ଏ ବୟସରେ ଘରେ ବିଶ୍ରାମ ନେବା କଥା ଏଠି ଆସି କାମ କରୁଛନ୍ତି। କଣ କହିବି ରେ ବାବା ମୁଁ ତ ଜଣେ ପ୍ରାଇଭେଟ ସ୍କୁଲ ଶିକ୍ଷକ ଥିଲି। ଚାକିରିରୁ ଅବସର ନେବାର ଅଳ୍ପ କେଇ ଦିନ ହେଇଛି ନା ନାଇଁ ମ୍ୟାଡମ ବି ଚାଲିଗଲେ। ଆଉ ମୋ ଅବସର ଜୀବନର ପେନସନ ଥିଲା ସେ ହଉଛି ମୋ ପୁଅ। ସିଏ ବି ବାହାଘର ପରେ ମତେ ଘରୁ ବାହାର କରିଦେଲା। ଆଉ କଣ କରିବି ପେଟ ପୋଷିବା ପାଇଁ ଏଇ ଦୋକାନରେ ରହି କାମ କରୁଛି ଆଉ। ସାର୍ ଆପଣ ରହୁଛନ୍ତି କୋଉଠି? ସେମିତି କିଛି ନାହିଁ କେତେବେଳେ ଦୋକାନ ବାରିଣ୍ଡାରେ କେତେବେଳେ ସ୍କୁଲ ଘରେ ଏମିତି ଦେଖିକି ଯୋଉଠି ପାରିଲି ଶୋଇପଡିଲି। ମୋର ସେମିତି କିଛି ସ୍ଥିରତା ନାହିଁ ବାବା। ଆଉ ସାର୍ ମୋର ଗୋଟେ ଅନୁରୋଧ ରଖିବେ ସାର୍ ଟିକେ ମୋ ସହିତ ଆସନ୍ତୁ। କୁଆଡେ ବାବା? ସାର୍ ଆପଣ ଆগে ଆସନ୍ତୁ ମୋ ସହିତ ଆସନ୍ତୁ ସାର୍। ଭାଇ ସାର୍ ଟିକେ ମୁଁ ସାଙ୍ଗରେ ନେଇଯାଉଛି ଆଉ ଆପଣଙ୍କ ନମ୍ବର ସାର୍ ମାର ଅଛି ଦରକାର ହେଲେ ମୁଁ କଣ୍ଟାକ୍ଟ କରିବି। ଆରେ ବାବା କାହା ଘରକୁ ମତେ ନେଇ ଆସିଲୁ କି? ସାର୍ ଏଇଟା ଆମ ଘର ସାର୍। ଆରେ ତମ ଘରକୁ ମତେ କାହିଁକି ଆଣିଛୁ? ସାର୍ କେବେ ଏଇଟା ଆମ ଘର ଥିଲା ଆଉ ଆଜିଠୁ ସାର୍ ଏଇଟା ଆପଣଙ୍କ ଘର ଆଉ ଆଜିଠୁ ସାର୍ ଆପଣ ଏଇଠି ହିଁ ରହିବେ। ନାଇଁ ବାବା ତୁ କାହିଁ ମୋ ପାଇଁ ହଇରାଣ ହବୁ? କଣ କହିଲେ ସାର୍? ଆପଣ ପାଇଁ ମୁଁ ହଇରାଣ ହେବି? ଗରିବ ବାପାର ପୁଅ ଥିଲି ମୁଁ। ନା ପାଠ ପଢିବା ପାଇଁ ବହି ଖାତା ଥିଲା ନା ପିନ୍ଧିବା ପାଇଁ ଖଣ୍ଡେ ଡ୍ରେସ୍ ଥିଲା। ଆଉ ସାର୍ ଆପଣଙ୍କର ମନେ ଅଛି ନା ପ୍ରାୟ ମୁଁ ଟିଫିନ ନେଇକି ସ୍କୁଲକୁ ଯାଏନି କିନ୍ତୁ ଆପଣ ଆପଣଙ୍କ ଟିଫିନକୁ ମୋ ସହିତ ସେୟାର କରନ୍ତି।
अरे बाबा सूर्य, अरे सब पिला तो सेपटे बसी खाऊଛନ୍ତି, तू एठी कोन करूछु? ओहो घरे टिफिन देई नांती, तू मो टिफिन रख खाई दो बोले। आउ थे सर आपन कहते स्कूल छुट्टी पर मत अपेक्षा करने मन अच्छे सर आपंकर अरे सूर्य स्कूल तो सेत छुट्टी है सब पिला तो घर गले तुम ये एका कौन ठिया ओहो पति सार कहते पति सार पर आइले। अरे बाबा बहुत समय अपेक्षा कलुनी सब ए वर्षर टोटाल बही खाता सब अच्छी पेनसिल सब अच्छी आ तोर आगु जन्मदिन आसुची है आ तो ड्रेस है फटाफट फटाफट कर। अच्छा सार मु किसी दिन है देखुची पिला को बही पत्र दौरान खाଇବା पीवा को दौरान ड्रेस पत्र दौरान एक्चुअली पिला संगे आपनकर संपर्क कौन केजानी कहीं सर पिलाटा मते बहुत भल लगे गरीब पिलाटी हेले सर से बहुत भल पाठ पढ़ुची आपण देखिबे सर दिन आसीबो मोर ए छोटिया साहाय्यटी ये पिलाटी को दिने बहुत बड़ जगह पहुंचाई परिबो। गोटे कथा मन रखु सर आमे जड़े जड़े शिक्षक सत हेले पिला मानक प्रति आम हृदय गोटे बापार हृदय रहिबा भी निहाती दरकार सर। आपण ठीक कहते सर। एसबू केमी भूलीजी सर मु आज जो स्थान में पहुंची एसबू आपण ही संभव हो पारि दिन थिला सर आपण शिक्षक हो जड़े बापार कर्तव्य करथिले आज जिते बेले गोटे छात्र हो पुअर कर्तव्य करने सुजोग पाई मत से वंचित करतु नहीं सर आपण ये रहे सर मत मना करतु नहीं सर मत मना करतु नहीं। हे गुरु तुम्हें मंगलमय कृपा बिनु मुक्ति ना